ଆଗକୁ ତ ମାଡ ହବାର ଅଛି ଶ୍ରେୟା ସାୟର ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ପୁରା ଟିମ୍ ଭରସା କରିଛି। ଦାବରକୁ ଅଛନ୍ତି ଅକ୍ଷର ପଟେଲ, 160 ରୁ 170 ଗୋଟେ ଚ୍ୟାଲେଞ୍ଜିଂ ସ୍କୋର ହେଇପାରିବ। ଆଉ ଆଜି ଯୋଉ କୁହାଯାଉଥିଲା କି ଟିମ୍ ଚେଞ୍ଜ ହବ ବୋଲି, ଚେଞ୍ଜ ହେଲାନି, ଆଉ କାହା ଉପରେ ଆଶା ରଖିଛନ୍ତି? ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ ଏମାନେ ସବୁ 160 170 ଗୋଟେ ଚ୍ୟାଲେଞ୍ଜିଂ ସ୍କୋର ହବ। ବୋଲିଂ ୟୁନିଟ୍ରେ ଭୁବନେଶ୍ୱର କୁମାର, ଯୁଜବେନ୍ଦ୍ର ଚାହଲ ଉପରେ ଦଳ ସମ୍ପୂର୍ଣ୍ଣ ରୂପ ନିର୍ଭର କରି ରହିବ। ରିଷମ ପଟ ଉପରେ ଆଶା ରଖା ହଉଥିଲା, ରିଷମ ପଟ ମଧ୍ୟ ନିରାଶା କରିଛନ୍ତି, ଋତୁରାଜ ଗାୟକ୍ୱାଡ ମଧ୍ୟ ଆଉଟ ହେଇଛନ୍ତି, ବର୍ତ୍ତମାନ ସରେ ଆଉ ଆଶା କଣ ରଖୁଛନ୍ତି? ବର୍ତ୍ତମାନ ଶ୍ରେୟସ ଆୟର ନିଜର ବ୍ୟାଟିଂ ଜାରି ରଖିଛନ୍ତି, ଆଶା କରୁଛୁ ସେ ଆଜି ଭଲ ସ୍କୋର କରି ଦଳର ରନ୍ କୁ ଆଗେଇ ନେବେ। ଓ ଆଜିର ମ୍ୟାଚ୍ ରେ ମୋଟାମୋଟି ଭାବେ କହିବାକୁ ଗଲେ ବୋଲିଂ, ଭାରତୀୟ ଦଳର ବୋଲିଂ ଉପରେ ମ୍ୟାଚ୍ ର ବିଜୟ କିମ୍ବା ହାର ନିର୍ଭର କରିବ। କଣ ଆଶା ରଖୁଛନ୍ତି, ଇଣ୍ଡିଆ ଆଜି ଜିତିବ ନା ନାହିଁ? କଣ ଇଣ୍ଡିଆ ତ ଡେଫିନେଟଲି ଜିତିବ, ଯେମିତି ଦିନେଶ କାର୍ତ୍ତିକ ତାଙ୍କର ଆଇପିଏଲ ରେ ଯେମିତି ଭଲ ଫର୍ମ ରଖିଥିଲେ, ଠିକ ସେଇଭଳି ଭାବରେ ଭଲ ଫର୍ମ ରେ ଯଦି ଆଜି ଖେଳିବେ ଦେନ ନିଶ୍ଚୟ ଭାବେ ଇଣ୍ଡିଆ ଜିତିବ। ଆଉ କଣ ଆଶା ରଖାଯାଉଥିଲା କି ପ୍ଲେୟର ଚେଞ୍ଜ କରୁଥିଲା, ଉମରାନ ମଲ୍ଲିକ ଚାନ୍ସ ମିଳିବାକୁ ହଉଥିଲା, କିନ୍ତୁ ଚାନ୍ସ ମିଳିଲାନି, ବର୍ତ୍ତମାନ ସମୟରେ ବୋଲିଂ ଲାଇନ୍ ଠିକ ରଖ ବୋଲି ଭାବୁଛନ୍ତି? ଡେଫିନେଟଲି ବହୁତ ଭଲ ଅଛି ଆଉ ନିଶ୍ଚୟ ଜିତିବେ ବୋଲି ଆଶା ଅଛି। ପାଣ୍ଡିଆ ପାଣ୍ଡିଆ ଆମ କ୍ରିକେଟ ମାଟ ବାରିବ ପାଣ୍ଡିଆ, ବର୍ତ୍ତମାନ ତ ହାର୍ଦ୍ଦିକ ପାଣ୍ଡିଆ ଆଉଟ ବି ହେଇଗଲେଣି, ଆଉ ଦେଖାଯାଉ କଣ ହଉଛି ଆଗକୁ। ଅକ୍ଷର ପଟେଲ ବର୍ତ୍ତମାନ ବ୍ୟାଟିଂ କରିବାକୁ ଆସୁଛନ୍ତି, ଦେଖାଯାଉ କେତେ ରନ୍ ହଉଛି, ତାକୁ ଧରି ବୋଲିଂ ଖେଳାଳି ମାନଙ୍କ ଉପରେ ରହୁଛି ନିର୍ଭର ଦଳର ଭାଗ୍ୟ। 4 ୱିକେଟ୍ ପଡିଗଲା, ଟିକେ ନିରାଶା ଟିକେ? ନା ନା କିଛି ନିରାଶ ନାହିଁ, ଏ କ୍ରିକେଟ ରେ ଏମିତି ହୁଏ, ଇଣ୍ଡିଆ ଜିତିବ, ଆପଣମାନେ ଦେଖନ୍ତୁ ବହୁତ ଭଲ ଚାଲିଛି ଖେଳ, ଶାନ୍ତି ଶୃଙ୍ଖଳା ଚାଲିଛି। ବାରବାଟୀରେ ଖେଳ ହଉଛି, ଓଡିଶାରେ ଖେଳ ହଉଛି, ପ୍ରଥମେ ତ ଇଏ ଗୋଟେ ଭାରତ ଦକ୍ଷିଣ ଆଫ୍ରିକା ଗୋଟେ ପ୍ରଥମ ମ୍ୟାଚ୍ ଏକ୍ସାଇଟମେଣ୍ଟ, ପୁଣି ଥରେ ବାରବାଟୀରେ ହଉଛି ଡବଲ ଏକ୍ସାଇଟମେଣ୍ଟ ନା କଣ? ହଁ ହଁ ଡବଲ ଏକ୍ସାଇଟମେଣ୍ଟ ନିହାତି, ଆମର ଓଡିଶା ମାଟିରେ ହଉଛି ଆମର ଗୌରବ କଥା। ମୁଖ୍ୟମନ୍ତ୍ରୀ ଏହାକୁ ଇନୋଭେସନ କରିଛନ୍ତି, ଘଣ୍ଟି ବାଡେଇକି ଆପଣ ଦେଖିଛନ୍ତି, ଆଉ ଖେଳ ବି ବହୁତ ଜୋରଦାର ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି, ଆପଣ ମାନେ ଦେଖନ୍ତୁ ଏନ୍ଜୟ କରନ୍ତୁ। ଆଗକୁ ଭଲ ମ୍ୟାଚ ହବ? ହଁ ହଁ ଆଗକୁ ଭଲ ମ୍ୟାଚ ହବ, ଇଣ୍ଡିଆ ଏଥିରୁ ସିରିଜ ଜିତିବାର ପ୍ରଥମ ମ୍ୟାଚ ଜିତିବ ସିରିଜ। ଆଜ୍ଞା ଆଉ ଗୋଟେ କଥା, ଯେହେତୁ ଦେଖନ୍ତୁ ବର୍ତ୍ତମାନ ପ୍ରଥମ ମ୍ୟାଚ ପରାଜୟ, ବିରାଟ ସ୍କୋରିଂ କରିଥିଲେ 200 ଉପରେ ସ୍କୋର କରିଥିଲେ, ଏବେ ସ୍କୋର ଯିବ ନା? ଦେଖନ୍ତୁ 4 ପାଖାପାଖି ଉଠି ପଡି ଗଲେ, ପାଣ୍ଡିଆ ମଧ୍ୟ ଆଉଟ ହେଇଗଲେ, ଆଗକୁ ସ୍କୋରିଂ ହବ ନା ନାହିଁ? ଏଇ ରନ୍ରେ ଚାଲିଲେ ମାନେ 160-170 ଗୋଟେ ଚ୍ୟାଲେଞ୍ଜିଂ ସ୍କୋର ରହିବ, ବୋଲିଂ ୟୁନିଟ୍ ଉପରେ ବିଜୟ ପୁରା ଡିପେଣ୍ଡ ରହିବ। ଦୀର୍ଘ 3 ବର୍ଷ ପରେ ବାରବାଟରେ ମ୍ୟାଚ୍ ହଉଛି, ଲୋକ ପୁରା ଏକ୍ସାଇଟମେଣ୍ଟ ଅଛନ୍ତି, ଇଣ୍ଡିଆକୁ ପୁରା ସପୋର୍ଟ ଅଛି, ଯାହା ବୋଲିଂ ୟୁନିଟ୍ ଉପରେ ରହିଲା ତା ଉପରେ ବିଜୟ ସୁନିଶ୍ଚିତ। ଆଉ ଗୋଟେ କଥା ଦେଖନ୍ତୁ ଆଜ୍ଞା, ୟୁଜବେନ୍ଦ୍ର ଚାହଲକୁ ପ୍ରଥମ ମ୍ୟାଚ୍ ରେ 4 ଉପରେ ମିଳିନଥିଲା, 2 ଉପରେ ମିଳିଥିଲା, ଏଇ ଡିପେଣ୍ଡେଣ୍ଟ କରୁଛି କି ଏଇ ଯୋଉ ୟୁଜବେନ୍ଦ୍ର ଚାହଲ ବି ନିର୍ଣ୍ଣାୟକ ମୋଡ଼ ନବ, 4 ଉପରେ ବୋଲିଂ ମିଳିବ? ଯେହେତୁ ଗୋଟେ ଯଦି ଚ୍ୟାଲେଞ୍ଜିଂ ସ୍କୋର ଯଦି ରହୁଛି 150-160, ତ ବୋଲର ଭୂମିକା ସେଇଠି ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି, ତ ମେନ୍ ମେନ୍ ସ୍ପିନର ସିମ୍ ବୋଲର ମାନଙ୍କର ମେନ୍ ଭୂମିକା ରହିବ, ସେ ଆଜି ନିଶ୍ଚୟ 4 ଓଭର ତାଙ୍କର କୋଟା ଫିନିଶ କରିବ ବୋଲି ଯାହା ଆଶା। ଇଣ୍ଡିଆ ତ ଜିତିବ, ଆଉ ବାରବାଟୀରେ ଯୋଉ ମ୍ୟାଚ ହଉଛି ଓଡିଶାରେ ବହୁତ ଖୁସି ଲାଗୁଛି, କିନ୍ତୁ ମ୍ୟାଚ ପୂର୍ବରୁ ଯୋଉ ଟିକେଟ ର ପ୍ରୋବ୍ଲେମ ଦେଖା ଦେଇଥିଲା, କିଛି ସାଧାରଣ ଲୋକ ଏବଂ ଲୋକାଲ ଲୋକ ଯୋଉ ଟିକେଟ ର ପ୍ରୋବ୍ଲେମ ଦେଖା ଦେଇଥିଲା, ସେଥିପାଇଁ ଟିକେ ଦୁଃଖ ଲାଗୁଛି, କିନ୍ତୁ ଏହା ଆଗକୁ ଯେମିତି ରିପିଟ ନୁହେଁ ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।